ଓଡ଼ିଶାର ଚାଷୀ ଏବେ ବି ବିପନ୍ନ ଅବସ୍ଥାରେ ଅଛନ୍ତି। ଚାଷୀମାନେ ତାଙ୍କର ବର୍ଷକର ଉତ୍ପାଦକ ସାମଗ୍ରୀ ବିପଣନ କରିବା ପାଇଁ ଆଶଙ୍କାରେ ଅଛନ୍ତି। ଖରାରେ କାକରରେ ମଣ୍ଡିରେ ପଡ଼ିକିରି ରହୁଛନ୍ତି ତାଙ୍କର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ। ସେ ପ୍ରସଙ୍ଗକୁ ବିଜୁ ଜନତା ଦଳ ମୁଖ୍ୟ ପ୍ରସଙ୍ଗ କରିଥିଲା, ଏବେ ବି ମୁଖ୍ୟ ପ୍ରସଙ୍ଗ କରିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ସୁରୁଖୁରୁରେ ତାଙ୍କର ବର୍ଷକର ଉତ୍ପାଦକକୁ ବିପଣନ କରିବେ ନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବା କଥା କରିବ। ତେଣୁ ଆଜି ଦ୍ୱିତୀୟ ଅଧିବେଶନର ପ୍ରଥମ ଦିବସରେ ଶୂନ୍ୟ କାଳରେ ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ଉଠେଇବା ସହିତ ରାଜନଗରରେ ଆତ୍ମହତ୍ୟା କରିଥିବା ଚାଷୀ ଭାଇର କଥା ବିଧାନସଭାରେ ଉପସ୍ଥାପିତ କରିଥିଲେ। ଏବଂ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟଙ୍କୁ। ବାଚସ୍ପତି ମହୋଦୟ ଗୋଟେ ସ୍ୱତନ୍ତ୍ର ରୁଲିଂ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଅଧିବେଶନ ଭିତରେ ଉକ୍ତ ଘଟଣାକୁ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ତେଣୁ ସରକାରଙ୍କୁ ଆମେ ଚେତେଇ ଦେଲୁ, ଚେତେଇ ଦଉଛୁ ଯେ ରାଜନଗରରେ ଯୋଉଭଳି ଚାଷୀ ଭାଇଟି ମଣ୍ଡିରେ ହାରାସ ହେଇକିରି ଆତ୍ମହତ୍ୟା କଲା, ଯଦି ମଣ୍ଡି ସମସ୍ୟା ସମାଧାନ ନ ହୁଏ, ଓଡ଼ିଶାର ସମସ୍ତ ଚାଷୀ ସୁରୁଖୁରୁରେ ତାଙ୍କ ଧାନ ଉତ୍ପାଦିତ ଶସ୍ୟ ଦେବାର ସୁଯୋଗ ନ ପାଆନ୍ତି, ତାହେଲେ ଏଇଭଳି ଘଟଣା ବଢିବାର ଆଶଙ୍କା ଅଛି। ତେଣୁ ବେଳ ଥାଉଁ ଥାଉଁ ସାବଧାନ ନୀତିରେ ସରକାର ତୁରନ୍ତ ଚାଷୀମାନଙ୍କର ଯୋଉ ଧାନକୁ ତୁରନ୍ତ ଉଠେଇବା ବ୍ୟବସ୍ଥା କରନ୍ତୁ।